जी ମୁଁ ବହୁତ ଖୁସି କାରଣ ଆଜି ବହୁତ ଦିନ ପରେ ମୋତେ ଛୁଟି ମିଳିଛି କାହିଁକିନା ଆଜି ହେଉଛି ଆମମାନଙ୍କର ପାଇଁ ଗୋଟିଏ ସୁବର୍ଣ୍ଣ ସୁଯୋଗ। କାରଣ ଆଜି ହେଉଛି ଡିସେମ୍ବର 25 ଯେଉଁ ଅପେକ୍ଷାରେ କି ଆମର ବିଶ୍ୱ ମାନେ ଆମ ଦେଶ ପୃଥିବୀ ମାନେ ଅପେକ୍ଷାରେ ଥିଲା। ଆଜି ହେଉଛି ସେଇ ଦିନ ପହଞ୍ଚି ଆସିଛି। ସେଇ ଦିନରେ ଆଜି ମୁଁ ବି ଡ୍ୟୁଟି କରେ। ଆଜି ଡ୍ୟୁଟିରେ ଛୁଟି ନଥିଲା ତଥାପି ମୁଁ ରିକ୍ୱେଷ୍ଟରେ କରିକି ସାର୍ମାନଙ୍କ ଠାରୁ ଛୁଟି ପାଇଛି। ଆଉ ଏଇ ଖୁସିରେ ମୁଁ ଚର୍ଚ୍ଚ ଗଲି। ଚର୍ଚ୍ଚ ଗଲା ପରେ ଚର୍ଚ୍ଚ ସରିଲା ପରେ କିଛି ସମୟ ମିଳିଲା ପରେ ମୁଁ ବୁଲି ଯାଇଛି ଆଜି ମେନକା ଏର୍ଣ୍ଣାକୁଲମର ମେନକା ଯାଇଛି। ଆଉ ଆପଣମାନଙ୍କର ଖୁସିରେ ଆଉ ଆପଣମାନଙ୍କ ସହଯୋଗରେ ଗୋଟେ ଭିଡ଼ିଓ ବନେଇବାର ବି ମୋତେ ସୁଯୋଗ ମିଳିଛି। ତେଣୁକରି ଆସନ୍ତୁ ଏଇ ଭିଡ଼ିଓରେ ମେନକାର ସବୁକିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆଉ ଯାହା କିଛି ଆପଣମାନେ ଦେଖିବେ, ଯଦି ଆପଣମାନଙ୍କୁ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଦେନ୍ ସେୟାର ବି କରିବେ। ଆଉ ଯଦି ଚ୍ୟାନେଲକୁ ନ ଆସିଥିବ ତାହେଲେ ସବସ୍କ୍ରାଇବ୍ ବି କରିବେ। ଆଉ ଭିଡ଼ିଓଟି ଦେଖନ୍ତୁ ଆଉ ଭିଡ଼ିଓଟି ଦେଖିକି ଏନ୍ଜୟ ବି କରନ୍ତୁ। ଓକେ।